ଓହୋ ଏ ନିଆଁ ଲଗା ଗୋଡ଼ଟା କିଆ ଘିଞ୍ଚୁଛି କେଜାଣି କୋଉଟା ପିଠି ଆଉ ଭଲ ମାନୁନି ଲୋ ମା କି କଷ୍ଟ ହଉଛି ଆଜି ମୋ ଝିଅ କିଆ ଫୋନ୍ ଟିକେ କରିନି କେଜାଣି ନାଗିଲା ହ୍ୟାଲୋ ହଁ ହ୍ୟାଲୋ ମା ଆଜି ମୋ କଥା ତୋର ମନେ ପଡ଼ୁନି କିଲୋ କାଇଁ ମାଆଟାକୁ ତ ଟିକେ ଫୋନ୍ କରିନୁ ଆଉ ଜଇଁ ଦେହ ନିକ ଅଛି ମୋ ନାତି ଦେହ ନିକ ଅଛି ତୁ ତ ଭଲ ଅଛୁ ମା କିରା ଗୁଡ଼ ଘିଞ୍ଚୁଛି କି ଆଙ୍ଗିଲୁ ମୋ ମାଆର ଗୁଡ଼ ଘିଞ୍ଚୁଛି ହଁ ଯେ କ'ଣ କରିବି ତ ଭାଗ୍ୟରେ ଥିଲା ଲୋ ଝିଅ ଦଇବ ଯାହା ନେଖିଛି ତ କର୍ମରେ ଆଉ ମୁଇଁ କ'ଣ କରିବି କହ କେ ତ ଶାଶୁ ତ ଯା ଗିରା କଲେ କି ଡିଣ୍ଡାଟା ହେଇଛି କିଛି କାମ କରୁନି ହଁ ଯେ ତୋ ବାପା ଏଠି ଖାଇକିନା ତକ୍ତାରେ ଗଡ଼େଇ ହଉଥିଲ ଝିଅ ମୁଁ ତ ଯୋଡ଼ିଏ ଖାଇଛି ପେଜ ଟିକେ ଖାଲି ପିଇଛି ଆଉ ଦେହ ତ ପୀଡ଼ା ଲାଗୁଛି ଲୋ ଝିଅ ତ କିଛି ଭଲ ଲାଗୁନି ବାତ ବାହାରିଛି ଯେ ହଁ ଆଇବୁକୁ ନେଇକି ଜଇଁକି ମୋ ନାତିକି ଧରିକିନା ଆଇବୁ ହଁ ଲୋ ମା ହଉ ଟିକେ ଗଡ଼େଇ ହ ମୁଁ ରଖୁଛି ଫୋନ୍ ତୋତେ ନିକ ନାଗିଲାଠୁ ଫୋନ୍ କରିବୁ ହେଲା ହଁ ତୋ ବାପା ଉଠିଲେ କହିଦେବି ହଁ